ସୁଖ ବାବୁ ଅଛନ୍ତି? ତମେ ସେଇ ରସିଆ ବାଲା ନା? ତମେ ଯାଅ, ପଇସା ତ ନେଇଛ, ପୁଣି କ'ଣ ପାଇଁ ଆସିଛ? ପ୍ରସ୍ତାବ ନେଇ ଆସିଥିଲି ଆପଣଙ୍କ ଝିଅ ପାଇଁ। କିଏ ସେ? ଆପଣ ଝିଅକୁ ମୁଁ ଭଲ ପାଉଛି, ଆପଣ ଝିଅ ବି ମୋତେ ଭଲ ପାଉଛି। ମୋ ବାଳ ଲଭ୍ କରୁଛୁ, ଲୋକ ଘରକୁ ଆସିକି ଲୋକ ଝିଅକୁ ପଟେଇକି ନେବା ପାଇଁ ବସିଛୁ। ତତେ ଯେତେବେଳେ ପୁଲିସରେ ଦେବି, ଯେତେବେଳେ ରୋଳବାଡ଼ି କୁଳଟା ଖାଇବୁ, ଗାଁଟା ଲାଲ ହବ, ସେତେବେଳେ ବୁଝିପାରିବୁ। ମୋ ଟୁରୁ ଲଭ୍ କରୁଛି, ମୋ ବାଳ ଟୁରୁ ଲଭ୍। ରାନ୍ଧୁ ରାନ୍ଧୁ ମୋ ବାଁ ଆଖିରେ ଗୋଟେ ପୋକ ପଡ଼ିଥିଲା, ଆଖି ମିଟିମିଟି କରୁଥିଲା। ସେ ଭାବିଲା ହୁଏତ ବୋଧେ ମୁଁ ତାକୁ ଆଖି ମାରିଛି, ସିଏ ମୋତେ ଆଖି ମାରିଦେଲା। ଆଉ ऐसे में बड़ा सख्त लौंडा हूं, लेकिन यार यहाँ में पिघल गया। ତରକାରୀରେ ତାହେଲେ କିଛି ପୋକ ପଡ଼ିଛି, ସେଥିପାଇଁ ମୋତେ ଏକ୍ସଟ୍ରା ଝାଡ଼ା ହେଉଛି। ଆଉ ବାଡ଼ି ପୋଷା ପର ପାଇକି ଠୁସି ଦେଇଛ, ତ ଝାଡ଼ା ହବନି। ବାପା, ମୁଁ ଠକରାକୁ ବହୁତ ଭଲ ପାଏ, ଠକରା ବିନା ମୁଁ ରହିପାରିବିନି। ମୁଁ ଆସୁଛି, ମୋତେ ଝାଡ଼ା ଲାଗଲାନି। ଏ ବାହାଘର ଟୋଟାଲି ହେଇପାରିବ ନାହିଁ। ତମେ ଯଦି ବାହାଘର ରାଜି ନା ହୋ, ତାହେଲେ ମୁଁ ଠକରା ସାଙ୍ଗରେ ପଳେଇବି। ସୁକୁଟେ, ତୁ ଯଦି ଠକରାକୁ ବାହା ହଉ, ତାହେଲେ ତୋର ଯେ ରାଣୀ ହାର ନେବାର ଇଚ୍ଛା ତୁ ଆଉ ପାଇବୁ ନାହିଁ। ତୁ ଯଦି ଯିବାର ଅଛି, ତାହେଲେ ଚାଲିଯା ମୋ ଘରୁ। ଆଇ ସେ ଗେଟ୍ ଆଉଟ୍। ତମ ବାପା ତ କିଛି ଦେବେନି ମନା କଲେ, ମୁଁ କେମିତି ତୁମକୁ ବାହା ହେବି? ମୁଁ ତୁମକୁ ବାହା ହେଇପାରିବି ନାହିଁ। ତମେ ଏଇ କଥାରେ ଡରି ହେଉଛ? ତୁମକୁ କହିଥିଲି ନା ବାପାକୁ କିଛି ନ କହିବା ପାଇଁ? ତମେ କହିଦେଲ। ମୁଁ କେବଳ ଗୋଟେ ଛୁଆ, ବାପା ପରିକି ଦେବେ। ବାପା ଉପରକୁ ଯାଇଛନ୍ତି, ଏଇ ସମୟ ଖସିରି ଦେବା। ଚାଲ। ହଉ ଚାଲ।